হেল্ল' ফ্ৰেণ্ আপোনাক আমাৰ চানেলোক স্বাগত ভিডিঅ' দেখা পূৰ্বে চেনেল ডাণ পটি থকা ৰঙৰ সবসক্ৰাইব বটনু ক্লিক কৰি অল নোটিকেশ্যন ক্লিক কৰি চবসক্ৰাইব কৰি নিফলৰে আমাৰ সব ভিডিঅ'গুড়িক আপোনাৰ দেখি পাৰিব নৈ বঢ়ি ৰূশ্য উপক্ৰম নৈৰে বঢ়ি মুখ্যতঃ অত্যাধিক বৰ্ষা হেবা সময়ৰ হি হৈ বৰ্ষা ঋতুৰে প্ৰচুৰ বৰ্ষা যোগ বিভিন্ন নিচা স্থান মানে প্ৰবল বৰ্ষা জল জমি ৰৈৰ মুৰ অত্যাধিক বৰ্ষা হোৱা ফলৰে সেই সবুৰ জল আদীৰে নদীৰ ଜଳସ୍ତର ବୃଦ୍ଧି କରାଇଥାଏ ବର୍ଣ୍ଣନା ନଦୀରେ ବର୍ଷା ସାରା ଅଳ୍ପ ପରିମାଣରେ ଜଳ ରହିଥାଏ ଫଳରେ ନଦୀରେ ଲୋକମାନେ ଚାଲି ଚାଲି ଯାତାୟତ କରିପାରି ନଥାନ୍ତି କେତେକ ସମୟରେ ନଦୀରେ ଟିକେ ପରିମାଣରେ ଜଳ ବଢିଯାଇଥାଏ ଯାହାଫଳରେ ଲୋକମାନେ ନଦୀରେ ଚାଲିକରି ଯାତାୟତ କରିପାରି ନଥାନ୍ତି ନଦୀ ମାନଙ୍କରେ ଡଙ୍ଗା ଦ୍ଵାରା ଏ ପାରିରୁ ସେ ପାରିକୁ ଯିବା ଆସିବା କରାଯାଇଥାଏ ମାତ୍ର ବର୍ଷା ଋତୁରେ ପ୍ରଚୁରରୁ ପ୍ରଚୁର ବର୍ଷା ହୋଇଥାଏ ପ୍ରଚୁର ବର୍ଷା ହେବା ଫଳରେ ନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ ଯାହାଫଳରେ ନଦୀ କୂଳ ଲଙ୍ଘିଥାଏ ନଦୀରେ ପୂର୍ବ ଅପେକ୍ଷା ଜଳପତନ ବୃଦ୍ଧି ପାଇବା କାରଣରୁ ନଦୀରେ ବନ୍ୟା ଆସିଥାଏ ଏହାଛଡା ବଡ଼ ବଡ ନଦୀମାନଙ୍କରୁ ଜଳ ଆସି ବିଭିନ୍ନ ଶାଖା ଓ ବ୍ରସାକା ନଦୀରେ ପ୍ରବେଶ କରି ଏହି ଶାଖା ଓ ବ୍ରସାକା ନଦୀର ଜଳସ୍ତର ବୃଦ୍ଧି କରାଇଥାଏ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବନ୍ୟା ଆସିଥାଏ ବନ୍ୟା ଲୋକମାନଙ୍କର ଅଶେଷ କ୍ଷୟକ୍ଷତି କରିଥାଏ ବନ୍ୟା ଆସିବା ଫଳରେ ଗାଁକୁ ଏହାର ଜଳ ପ୍ରବେଶ କରିଥାଏ ଲୋକମାନଙ୍କର ବିଶେଷ ଅସୁବିଧା ହୋଇଥାଏ ସମୟ ସମୟ ନଦୀମାନଙ୍କର ବନ୍ଧ ଭାଙ୍ଗିଯିବା କାରଣରୁ ପ୍ରବଳ ବେଗରେ ଜଳ ଲୋକମାନଙ୍କ ଗୃହକୁ ପ୍ରବେଶ କରିଥାଏ ଲୋକମାନେ ପୂର୍ବରୁ ଏହି ବନ୍ଧ ଭାଙ୍ଗିବା ବିଷୟରେ ଜାଣିନଥାନ୍ତି ଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବନ୍ୟାଜଳ ଲୋକମାନଙ୍କ ଘରେ ଯାଇ ପଶିଯାଇଥାଏ ସାଧାରଣତଃ ଗ୍ରାମରେ ଲୋକମାନେ ଚାଷ କାର୍ଯ୍ୟ ଓ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି ଏହା ଫଳରେ ଲୋକମାନଙ୍କର କୃଷି ଜମି ବନ୍ୟାଜଳ ପ୍ରବେଶ କରି ସବୁ ଫସଲକୁ ନଷ୍ଟ କରିଦିଏ ପଶୁପକ୍ଷୀମାନଙ୍କୁ ନଦୀର ପ୍ରଖର ସ୍ରୋତରେ ଭସାଇ ନେଇ ମାରିଦେଇଥାଏ ଲୋକମାନଙ୍କର ସାଧାରଣତଃ ମାଟି ଓ କଚା ଘର ଥାଏ ସେଥିପାଇଁ ବନ୍ୟାଜଳ ଫଳରେ ଲୋକମାନଙ୍କର ଘର ଭାଙ୍ଗି ଯାଇଥାଏ ଲୋକମାନଙ୍କର ଘରର ସମସ୍ତ ଆସବାବପତ୍ର ଭାଙ୍ଗିଯାଇ ଭାସିଯାଇଥାଏ କେତେକ ଲୋକ ମଧ୍ୟ ଏହି ବନ୍ୟାଜଳରେ ଭାସି ଯାଇଥାନ୍ତି ବନ୍ୟାଜଳ ଫଳରେ ଅନେକ ସରି ରୂପ ଘରକୁ ପ୍ରବେଶ କରିଥାନ୍ତି ଯାହାଫଳରେ ଆମର ଜୀବନ ପ୍ରତି ବହୁତ ବିପଦ ଏହି ସରିସ ରୂପ ଗୁଡିକ ଲୋକମାନଙ୍କୁ କାମୁଡି ଦେବା ଫଳରେ ଲୋକମାନେ ହଠାତ୍ ଡାକ୍ତରଖାନା ଯାଇ ପାରନ୍ତି ନାହିଁ କାରଣ ଏହି ସମୟରେ ଚାରିଆଡେ ଜଳମଗ୍ନ ଥାଏ ଫଳରେ ଲୋକେ ଏହି ସାପ କାମୁଡାରୁ ମୃତ୍ୟୁବରଣ କରିଥାନ୍ତି ନଈରେ ବନ୍ୟା ଆସିବା କାରଣରୁ ଲୋକମାନଙ୍କର ଖାଦ୍ୟ ବସ୍ତ୍ର ବାସଗୃହ ସବୁ କିଛି ଭସାଇ ନେବା କାରଣରୁ ଲୋକମାନେ ଖାଇବାକୁ ପିନ୍ଧିବାକୁ ନ ପାଇ ଦରିଦ୍ର ହୋଇଯାଇଥାନ୍ତି ଲୋକମାନଙ୍କର ଅକାଳ ମୃତ୍ୟୁ ଘଟେ ଏଥିପାଇଁ ହେବା ଜରୁରୀ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ଲୋକମାନେ ଉଚ୍ଚ ସ୍ଥାନରେ ଗୃହ ନିର୍ମାଣ କରିବା ଉଚିତ ଲୋକମାନେ ବନ୍ୟା ଆସିବା କ୍ଷଣି ତାଙ୍କର ସବୁ ଆସବାବ ପତ୍ର ଟଙ୍କା ପଇସା ଶୁଖିଲା ଖାଦ୍ୟ ନେଇ ଉଚ୍ଚ ସ୍ଥାନକୁ ପଳେଇ ଆସିବା ଦରକାର କେବେବି ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ ଶେଷ କଥା ନଈ ବଢି ଏକ ପ୍ରାକୃତିକ ବିପର୍ଯ୍ୟୟ ହେବା ପ୍ରାକୃତିକ ବିପର୍ଯ୍ୟୟ ଯାହା ଲୋକମାନଙ୍କର ଧନଜୀବନ ନେଇଯାଇଥାଏ ଏସବୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଜରୁରୀ ନଦୀମାନଙ୍କର ସୁଦୃଢ଼ ପଥର ବନ୍ଧ କରିବା ଉଚିତ ଲୋକମାନଙ୍କୁ ପୂର୍ବ ସତର୍କତା ଦେଇ ତାଙ୍କୁ ସ୍ଥାନାନ୍ତର କରିବା ଉଚିତ ଏପରି ଆହୁରି କେତେକ ପଦକ୍ଷେପ ନେବା ଜରୁରୀ ଫ୍ରେଣ୍ଡସ୍ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ ସେୟାର୍ କମେଣ୍ଟ କରିଦେବେ ଏବଂ ଚ୍ୟାନେଲ୍ରେଣପଟିଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଓଲ୍ ନୋଟିଫିକେସନ୍କୁ କ୍ଲିକ କରି ସବସ୍କ୍ରାଇବ୍ କରିଦେବେ ରହିଲି ଜୟ ଜଗନ୍ନାଥ